ଜାତୀୟ ସାମ୍ବାଦିକ ଦିବସ ଅବସରରେ ଦୈନିକ ସମାଚାର ପରିବାର ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଦୈନିକ ସମାଚାରର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାହାକ ଏବଂ ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପଟ୍ଟନାୟକ ମହୋଦୟଙ୍କ ଉପସ୍ଥିତିରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଲେଖକ, ସାହିତ୍ୟିକ, ଗାଳ୍ପିକ ତଥା ଶିକ୍ଷକ ଶ୍ରୀଯୁକ୍ତ ମିହିର ତ୍ରିପାଠୀ ମହୋଦୟ ଏବଂ ମୁଖ୍ୟ ବକ୍ତା ସମାଜସେବୀ ସୁଶାନ୍ତ ସାବତ ମହୋଦୟ, ସମ୍ମାନୀୟ ଅତିଥି ଇଶା ଭିଜନର ନିର୍ଦ୍ଦେଶକ ତଥା ବାସ୍ତୁବିତ୍ ଡକ୍ଟର ସନ୍ନ୍ୟାସୀ ମହାରଣା, ସୃଜନୀ ପ୍ରତିଷ୍ଠାତା ବନ୍ଦିତା ତ୍ରିପାଠୀ, ସିଭିଲ ପ୍ରୋଟେକ୍ସନ ଲିଗାଲ ସର୍ଭିସର ଓଡ଼ିଶା ମୁଖ୍ୟ ସନ୍ତୋଷ ହୋତା, ସମାଜସେବୀ ଭଗବାନ ପାତ୍ର, ପବିତ୍ର ମୋହନ ମିଶ୍ର, ଦି ପବ୍ଲିକ ଓଡ଼ିଶାର ମୁଖ୍ୟ ସମ୍ପାଦକ ଶିବ ରେଡ୍ଡି, ବିଜୟ କେତନ ପେପର ସମ୍ପାଦକ ଡକ୍ଟର ନୃସିଂହ ପ୍ରସାଦ ପାଢ଼ୀ, ବରିଷ୍ଠ ସାମ୍ବାଦିକ ଶ୍ରୀନୁ ପାତ୍ର, ସାମ୍ବାଦିକା ସାଗରିକା, ଶୁଭଶ୍ରୀ ଶୁକ୍ଲା, ଲକ୍ଷ୍ମୀ ପ୍ରସାଦ ପାଢ଼ୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସାମ୍ବାଦିକତା ସେବା ଏବଂ ସାମ୍ବାଦିକତା ଯେଉଁ କାର୍ଯ୍ୟଶୈଳୀକୁ ନେଇକି ଏବଂ ସାମ୍ବାଦିକତାର ପରିଭାଷାକୁ ନେଇ ଯେଉଁ ବିଷୟଟି ଆଜି ଆଲୋଚନା ହେଲା, ଅନେକ ସମାଜର ପ୍ରଥମ ସ୍ଥାନ, ଅଗ୍ରଣୀ ସ୍ଥାନରେ ଥିବା ବ୍ୟକ୍ତିବିଶେଷ, ଅନେକ ଗୁଣୀ ଗ୍ରାମୀ ବ୍ୟକ୍ତିବିଶେଷମାନଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠି ଆଲୋଚନା ଚକ୍ର ସ୍ୱତନ୍ତ୍ର ଭାବରେ କିଛି ଶିକ୍ଷାବିତ୍, କିଛି ଆଲୋଚକ, କିଛି କବି, କିଛି ଗବେଷକ, କିଛି ସାମ୍ବାଦିକ ଏବଂ କିଛି ସମାଜର ଆଗଧାଡ଼ିରେ ରହିଥିବା ବ୍ୟକ୍ତିବିଶେଷମାନଙ୍କୁ ଯେଉଁ କାର୍ଯ୍ୟକ୍ରମ ହୋଇଛି, ତାହା ନିଶ୍ଚୟ ପ୍ରଶଂସନୀୟ। ସୂର୍ଯ୍ୟ ଉଦୟରେ ବ୍ରହ୍ମ ମୁହୂର୍ତ୍ତରୁ ଆମେ ଯେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେମିତି ପ୍ରତ୍ୟେକ ଘରେ ଖବରକାଗଜ ରହେ। ଖବର ଜଗନ୍ନାଥଙ୍କର ଗୁରୁତ୍ୱ ପରେ ପରେ ଖବରକାଗଜର ଗୁରୁତ୍ୱ ସମସ୍ତଙ୍କ ପାଖରେ ଥାଏ, କାହିଁକି ଦେଶ ବିଦେଶର ଖବର ଆଉ ଆଖପାଖ ଅଞ୍ଚଳର ଖବର, ଆମେ ଘରେ ଥିଲେ ବି ଆମ ପଡ଼ିଶା ଘରେ କ'ଣ ହେଇଛି ଆଜିକାଲି ଜାଣିପାରୁ। ବହୁତ ଭଲ ଭଲ ଟପିକ୍ ଉପରେ ଆଜି ଡିସ୍କସନ୍ ହେଇଛି। ସେଥିମଧ୍ୟରୁ ଗୋଟେ ମୁଁ ଏତିକି ହିଁ କହିବାକୁ ଚାହୁଁଛି, ନିରପେକ୍ଷତା ସାମ୍ବାଦିକତା କରାଯାଉ, ସେତିକି ହିଁ ମୁଁ କହିବି। ଆଜି ସାମ୍ବାଦିକମାନେ କେମିତି ଏକତା ବଜାୟ ରଖିବେ ଆଉ ସମସ୍ତେ ମିଳିମିଶି ସଂଘର୍ଷ କରିବେ ଆଉ ପ୍ରତିଟି ସମୟରେ, ପ୍ରତିଟି ମୁହୂର୍ତ୍ତରେ ସ୍ୱଚ୍ଛ ଖବର, ନିରପେକ୍ଷ ଖବର ପରିବେଷଣ କରିବେ, ତା ଉପରେ ଆମେ ଆଲୋଚନା କଲୁ।